हेलो फ्रेंड्स आज जय जगन्नाथ देखो आज यही क्लासटी मु अम्ब्रेला फ्रॉक कटिंग ड्राफ्टिंग विषय नहीं आसी तो ड्राफ्टिंग करने पूर्व आपण फ्रॉकर माप विषय जाना निहाती दरकार। तो देखंतु आम फ्रॉकर माप आम केमी नवा ना फ्रॉकर माप या ना फ्रॉकर लंब दरकार तर कांधरू अंटा पर्यंत लंब दरकार फ्रॉकर घेर दरकार तार कांध काख छाती अंटा एतिकी जदि माप आम पाखे अच्छी आम आराम से गोटे अम्ब्रेला कटिंग फ्रॉक करिपरिबा। तो अम्ब्रेला फ्रॉक कटिंग माप आम केमिति नवा ना देखंतु आमर एई जगारू ए कांधरू तल पर्यंत आम माप भितर माप करदेव आमर जेतिकी दरकार सेटा होची आमर फ्रॉकर लंब। तो फ्रॉकर लंब को मध्य आम दुई भाग होची देखंतु कांधरू अंटा पर्यंत गोटे भाग एवं अंटारू तल पर्यंत आउ गोटे भाग आम टोटाल आमर 40 रही। तो फ्रॉकर कौन रही ना कांधरू अंटा पर्यंत आम कौन करवा 15 इंच रे चिन्ह देवा बा कटिंग करवा गोटे पार्ट एवं आउ गोटे पार्ट होची अंटारू तल पर्यंत। एई जगारू कांधरू आपण माप फिता रखिए एति पर्यंत केतिकी होची ना 15 इंच होची 15 इंच देले एवं घेर ए घेरटा केमती बाहर करिवे आम टोटाल फ्रॉकर लंब को माइनस करिवे 15 इंच रे तो केते हला 25 इंच हला आम घेर पाइले ता माने एई जगारू एतिकी होची 25 इंच आम घेर मध्य पाई गले। या पर देखो कांध एई जगारू एतिकी आपण टैप रे मापी देबे तो केतिकी होची एटा होची हमर कांध कांध केते होची हमर 14 होची 14 को आपण 2 रे हरण करिवे। काख केते काख कोउटा एइटा एई जगारू एतिकी होची काख ए काखर माप मध्य लिखि देले। या पर देखंतु छाती छाती कोउठी ना एइटा एई जगारू देखंतु आपण एई जगारू एतिकी एटा होची काख माप फितारे माप करदेवे जेतिकी होची आपनकर जेतिकी फिटिंग दरकार से अनुसार आपन कोन करिवे जेतिकी होची सेटा होची आपनकर काख सॉरी छाती। तो छाती को आपन कोन करिवे आपनकर छाती जेति होतुबो सेतिरे आपन 4 हरण करिवे। देखंतु आमे छातीर माप पाई गले। एहा परे अंटा अंटा कौटा एई जगार एइटा एइटा देखो एइटा को मध्य माप फितारे माप करदेवे तो से ता रहिला हमर अंटा अंटा को मध्य आपण 4 भाग करदेवे 4 भाग रो गोटे भाग नेबे। तो मु आशा करूची आपण गोटे अम्ब्रेला फ्रॉक रो माप विषय रे क्लियर हे गले। तो यहाँ पर आमे ड्राफ्टिंग किपरि करबा देखि दियंतु। तो प्रथमे आमे कोन करबा ना आमे तो कांधरू आमर जो रही कांध ए कांधरू अंटा पर्यंत आम प्रथमे ड्राफ्टिंग करदबा। देखंतु यापर देखंतु आपण एमती गोटे गार देदेले आपण जोटा गार देबे सीधा सेटा होची आपनकर फॉल्ट साइड। एटा हला फॉल्ट साइड। तो यहाँ पर देखंतु लंब पाई गले एटा होची आपनकर कांध कांध केते नैचे लंब हमर केते ना लंब होची लंब केते लंब होची हमर 15। तो हमर 15 आपनकर जेतिकी लंब थिबो सेतिरे 15 केबे भी नेबे नै। आपनकर जदि लंब होची 15 सेतिरे सब बेले गोटे इंच एक्स्ट्रा करिवे काहे कि ना आपण एई जगह सिलाई करिवे तो सिलाई कले एठी हाफ इंच कटि जिवो कांध मध्य सिलाई करिवे सेठी हाफ इंच कटि जिवो। तो लंब हमर केते हला लंब हमर 16 हला। तो एई जगारू एतिकी आपण लंब नेले एटा केते हला ना 16 इंच हला। तो एटा आपनकर फॉल्ट साइड माने केमिति देखंतु एटा गोटे कपड़ा कपड़ा एमती कपड़ा रही ताको मु मोड़ी देली। तो आपनकर जोटा बंद रहिला एटा बंद साइड बा एटा को फॉल्ट साइड मध्ये हुआ जाए एटा बंद साइड रहिला एटा रहिला खोला साइड। तो आपनकर एटा हला खोला साइड रहिबो।
ଏଟା ରହିଲା ବନ୍ ସାଇଡ୍। ଏଟା ଆପଣ ଲମ୍ବ କେତେ ନେଲେ ନା 16 ଇଞ୍ଚ ନେଲେ। ତାପରେ ଦେଖନ୍ତୁ କାନ୍ଧ କେତେ ନା କାନ୍ଧ ଆମର 14 ହେଉଥିଲା, 14କୁ ମୁଁ 2ରେ ହରଣ କଲି, ଆମର 7 ହେଲା। ତାମାନେ ଏଇ ଜାଗାରୁ ଏତିକି ମୁଁ 7 ଇଞ୍ଚରେ ଚିହ୍ନ ଦେଲି। ଏବଂ କାଖ ମଧ୍ୟ ଆପଣ କ'ଣ କରିବେ, ଏଇ 7 ଇଞ୍ଚ ନେବେ, 7 ଇଞ୍ଚ ନେଲେ। ବୁଝିଗଲେ? ଆପଣଙ୍କ ଲମ୍ବ ଏଇ ଜାଗାରୁ ଏତିକି ହେଉଛି ଫ୍ରକ୍ର ଲମ୍ବ ଆପଣ 16 ଇଞ୍ଚ ନେଲେ, ଏଇ ଜାଗାରୁ ଏତିକି ହେଲା 7 ଇଞ୍ଚ। ଏଟା ହେଲା କାନ୍ଧ ଏବଂ ଏଇ ଜାଗାରୁ ତଳକୁ 7 ଇଞ୍ଚ ନେଲେ, ଏଟା ହେଲା କାଖ। ତ କାଖ ଆପଣଙ୍କର ଯେଉଁଠି ଶେଷ ହେଉଛି ସେଇଟା ହେଉଛି ଆପଣଙ୍କର ଛାତି। ତ ଛାତି ମଧ୍ୟ ଆପଣଙ୍କର କେତେ ଦେଖନ୍ତୁ, ଛାତି ମାପ ନେଇଛି। ଛାତି କେତେ ରହୁଛି ନା ଛାତି ଆପଣଙ୍କର 9.5 ହେଉଛି। ତ ଆପଣ ଏଇ ଜାଗାରୁ ମାପ ଫିତା ରଖିବେ 9.5। ଯେଉଁଠି ଆପଣଙ୍କର 9.5 ହେଉଛି ସେଠି ଗୋଟେ ଚିହ୍ନ ଦେବେ ଏବଂ 2 ଇଞ୍ଚ ଏକ୍ସଟ୍ରା କରିବେ, ସେଠି ଗୋଟେ ଚିହ୍ନ ଦେଲେ। ତ ଏହାପରେ ଦେଖନ୍ତୁ ଆମର ଅଣ୍ଟା କେଉଁଟା ନା ଫ୍ରକ୍ର ଅଣ୍ଟା ହେଉଛି ଏଇଟା, ଏଇ ଜାଗାରୁ ଏତିକି, ଏଟା ହେଉଛି ଅଣ୍ଟା। ଅଣ୍ଟାର ମାପ କେତେ ନା ଅଣ୍ଟାର ମାପ ହେଉଛି 34 ଇଞ୍ଚ। 34 ଇଞ୍ଚକୁ 4ରେ ଭାଗ କଲେ ଆମେ ପାଇଲେ 8.5। ତ ଆପଣ ଏଇ ଜାଗାରୁ ଏତିକି 8.5ରେ ଚିହ୍ନ ଦେବେ। ଏଇଟା ହେଲା ମୋର, ଆଗେ ଗୋଟେ ଗାର ଏମିତି ଦେଇଦେଲେ, ଗାର ଦେଇଦେବେ, 8.5ରେ ଗୋଟେ ଚିହ୍ନ ଦେଲେ ଏବଂ ପ୍ଲିଟ୍ ପଡ଼ିଥାଏ। ତ ପ୍ଲିଟ୍ ପାଇଁ ମଧ୍ୟ ଆପଣ 1 ଇଞ୍ଚ ନେଲେ ଏବଂ 2 ଇଞ୍ଚ ଏକ୍ସଟ୍ରା କଲେ। ତ ଏବେ ବିନ୍ଦୁକୁ ବିନ୍ଦୁ ଆପଣ ଜଏଣ୍ଟ କରିଦେବେ। ଦେଖନ୍ତୁ ବିନ୍ଦୁ ମୁଁ ଜଏଣ୍ଟ କରିଦେଲି ଏବଂ ଏଇ ଜାଗାରେ ଏତିକି ମୁଁ 1 ଇଞ୍ଚରେ ନେଇ ଏମିତି ରାଉଣ୍ଡ ସେପ୍ କରିଦେଲି। ତ ଏଇଠି ଆପଣ ଯେଉଁ 1 ଇଞ୍ଚ ପ୍ଲିଟ୍ ନେବେ, ପ୍ଲିଟ୍ଟା କେମିତି ଦେବେ, ଉପରକୁ ଆପଣ 4 ଇଞ୍ଚରେ ଗୋଟେ ଗାର ଦେଲେ, ଏ ସାଇଡ଼୍ରେ 1/2 ଇଞ୍ଚରେ ଚିହ୍ନ ଦେବେ, ଏଠି 1/2 ଇଞ୍ଚରେ ଚିହ୍ନ ଦେଇ ଏମିତି ଆପଣ ଜଏଣ୍ଟ କରିଦେବେ। এটা ଆପଣଙ୍କର ପ୍ଲିଟ୍ ହେଇଗଲା। ତ ଏଇ ପ୍ଲିଟ୍ ପାଇଁ ଆମେ କ'ଣ କରୁଛୁ ନା 1 ଇଞ୍ଚ ଆମେ ଛାଡ଼ି ଦେଇଛୁ। ତ ଫାଇନାଲି ଆମର ଏଟା ଫ୍ରଣ୍ଟ ସାଇଡ଼୍ ହେଇଗଲା ଏବଂ ବ୍ୟାକ୍ ସାଇଡ଼୍ରେ ମଧ୍ୟ ଏଇଭଳି ହିଁ ଆଉ ଗୋଟେ ବାହାରିବ। ତ ଆମ ଫ୍ରକ୍ ତିଆରିରେ କ'ଣ ହୋଇଥାଏ ନା ଫ୍ରକ୍ରେ ଆମର ପଛରେ ଚେନ୍ ଲାଗିଥାଏ। ତ ଚେନ୍ ଲାଗିବା ପାଇଁ ଆମେ କ'ଣ କରିଥାଉ ନା ଦେଖନ୍ତୁ, ତ ଫାଇନାଲି ଆମେ ସେମିତି, ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ହେଇଗଲା। ବ୍ୟାକ୍ ସାଇଡ଼୍ ଆମେ କେମିତି କରିବା ନା ସେମିତି ପ୍ରୋସେସ୍ ଆପଣଙ୍କର ସେମ୍ ରହିଛି। ଏମିତି ଗୋଟେ ଗାର ଦେଲେ ଏବଂ 1/2 ଇଞ୍ଚ ଛାଡ଼ିକି ଆଉ ଗୋଟେ ଗାର ଦେବେ। ଏଟା ହେଉଛି ଆପଣଙ୍କର କ'ଣ, ଏଟା ରହିଛି ଆପଣଙ୍କର ଲମ୍ବ ରହିଛି, ସେଇ 16 ଇଞ୍ଚ ନେବେ। 1/2 ଇଞ୍ଚ କାହିଁକି ଛାଡ଼ିଲେ ନା ଏଇ 1/2 ଇଞ୍ଚରେ ଆମର ହୋଇଥାଏ ନା ଚେନ୍ କି ବଟମ୍, ଆପଣ ଯାହା ଚାହିଁବେ ତାହା ଲଗାଇ ପାରିବେ। ସେଥିପାଇଁ ଆମେ କ'ଣ କରିଥାଉ 1/2 ଇଞ୍ଚ ଛାଡ଼ିକି ବ୍ୟାକ୍ ସାଇଡ଼୍ରେ ମାପ ନେଇଥାଉ। ତ ଆପଣ କ'ଣ କରିବେ, ଏଇ 1/2 ଇଞ୍ଚକୁ ଛାଡ଼ି ଦେଇ ଏଇ ଜାଗାରୁ ଆପଣ କାନ୍ଧ ନେବେ, ସେ 7 ଇଞ୍ଚରେ ନେବେ, କାଖ 7 ଇଞ୍ଚରେ ନେବେ, ଛାତି ମଧ୍ୟ ପ୍ରୋସେସ୍ ଆମର ସେମ୍ ରହିଛି। ତ ବ୍ୟାକ୍ ସାଇଡ଼୍ରେ ଫ୍ରଣ୍ଟ ସାଇଡ଼୍ରେ ଯେତିକି ଥିଲା ବ୍ୟାକ୍ ସାଇଡ଼୍ରେ ମଧ୍ୟ ସେତିକି ହେବ। ତ ଆମର ଗୋଟେ ହିଁ ଏକ୍ସଟ୍ରା କାମ ହେଉଛି ଯେ ଆମେ 1/2 ଇଞ୍ଚ କପଡ଼ାକୁ ଛାଡ଼ି ହିଁ ସବୁବେଳେ ମାର୍ଜିନ୍ ଟାଣିବା। କାହିଁକି ନା ଏଥିରେ ଆମର ଚେନ୍ କିମ୍ବା ବଟମ୍ ଲାଗିଥାଏ। ତ ସେଥିପାଇଁ ମୁଁ ଏଇ 1/2 ଇଞ୍ଚ ଛାଡ଼ିକି ଏଇ ଜାଗାରୁ ହିଁ ମୁଁ ଚିହ୍ନ ନେଉଛି। ସେମିତି ଆପଣ ଛାତିରେ ମଧ୍ୟ ଆପଣ କ'ଣ କରିବେ ନା 9.5ରେ ଗୋଟେ ଚିହ୍ନ ଦେଲେ, 2 ଇଞ୍ଚ ଏକ୍ସଟ୍ରା ଦେଲେ। ତ ଏଠି ମଧ୍ୟ ସେମିତି କରିବେ, 9.5ରେ ଚିହ୍ନ ଦେଲେ, 2 ଇଞ୍ଚ ଏକ୍ସଟ୍ରା ନେଲେ। ଅଣ୍ଟା ମଧ୍ୟ କେମିତି ନା 8.5ରେ ଗୋଟେ ଚିହ୍ନ ଦେବେ, 1 ଇଞ୍ଚରେ ଗୋଟେ ଚିହ୍ନ ଦେବେ, 2 ଇଞ୍ଚ ଏକ୍ସଟ୍ରାରେ ଗୋଟେ ଚିହ୍ନ ଦେବେ। ଏହାପରେ ଆପଣ
ଗାରଟା ଆଣି ପଏଣ୍ଟକୁ ପଏଣ୍ଟ ମିଶାଇ ଦେବେ। ତ ଏହାପରେ ଆପଣ ଦେଖନ୍ତୁ ଏଠି ମଧ୍ୟ ଗୋଟେ ପ୍ଲିଟ୍ ପଡ଼ିବ। 4 ଇଞ୍ଚରେ ଆପଣ ଉପରକୁ ଦେବେ ଏବଂ ହାଫ୍ ଇଞ୍ଚ ଛାଡ଼ିକି ଆପଣ ଏମିତି ପ୍ଲିଟ୍ ଦେଇଦେବେ। ତ ଆମର ଏଇଟା ହେଲା ପଛପଟ, ଯେଉଁଟା ବ୍ୟାକ୍ ସାଇଡ଼୍ ବା ପଛପଟ ରହିଛି। ଏଇଟା ହେଲା ଆଗ ପଟ। ତ ଆଗ ପଟରେ ଆମେ କ'ଣ କରିବା, ବା ଆଗ ସାଇଡ଼୍ ବା ଏଇଟାରେ ଆପଣ କ'ଣ କରିବେ, କିଛି ବି ଏକ୍ସଟ୍ରା ଛାଡ଼ିବେ ନାହିଁ। ତ ଏବଂ ଯେଉଁଟା ପଛ ସାଇଡ଼୍ ବା ବ୍ୟାକ୍ ସାଇଡ଼୍ ରହିଛି ସେଥିରେ ହାଫ୍ ଇଞ୍ଚ ଛାଡ଼ିକି ଆପଣ କ'ଣ କରିବେ, ମାପ ନେବେ। ଦେଖନ୍ତୁ ତ ଆମର ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ବା ଆଗ ପଟ ପଛପଟ ଦୁଇଟି ଯାକ ଆମର କ୍ଲିଅର୍ ହେଇଗଲା। ଏହାପରେ ଦେଖନ୍ତୁ ଘେର କେମିତି ବାହାର କରିବେ ଦେଖିଦିଅନ୍ତୁ। ତ ଆମର ଘେର କେତେ ରହିଛି ନା, ଘେର ଆମର ରହିଛି 25 ଇଞ୍ଚ ରହିଛି। ତ 25 ଇଞ୍ଚରେ ଆମେ କେମିତି ବାହାର କରିବା ଦେଖନ୍ତୁ। ତ ପ୍ରଥମେ ଆପଣ କ'ଣ କରିବେ ନା, ଗୋଟେ ବକ୍ସ ତିଆରି କରିଦେଲେ। ଦେଖନ୍ତୁ ଏମିତି ଗୋଟେ ବକ୍ସ ତିଆରି କରିଦେଲେ। ବକ୍ସ ତିଆରି କରିଦେଲେ ମାନେ ଏମିତି ଆପଣଙ୍କର କପଡ଼ା ରହିଛି। ତ କପଡ଼ାକୁ ଆପଣ କ'ଣ କରିବେ, ଏଇଟା ଆମର ତ ସାଧାରଣ ବକ୍ସ ଭଳିଆ ହିଁ ଦେଖାଯାଉଛି। ତ ସେମିତି ଆପଣଙ୍କର ଏଇଟା ଗୋଟେ କପଡ଼ାଟା ଆପଣ ଧରି ନେବେ। ତ ଏଇ କପଡ଼ାକୁ କ'ଣ କରିବେ, ଏଇ କଣକୁ ଆଣିକି ଏଇ କଣରେ ମିଶାଇ ଦେବେ। କେମିତି, ଏଇ କଣକୁ ଆଣିକି ଏଇ କଣରେ ମିଶାଇ ଦେବେ। ତ ଏମିତି ଫାଇନାଲି ଆମର କପଡ଼ାଟା ଏମିତି ହେବ, ସେଇ ଅନୁଯାୟୀ ଆମେ ଡ୍ର କରିବା। କେମିତି କରିବେ ଦେଖନ୍ତୁ, ମଝିରେ ଏମିତି ଗାରଟା ଆଣିଦେବେ। ତାମାନେ ଏଇଟାକୁ ଆଣିକି ଏଇଠି ରଖିଦେବେ। ତ ଆପଣଙ୍କର ଫାଇନାଲି କେମିତି ଡ୍ରଟା ହେବ। ଦେଖନ୍ତୁ ଏମିତି ଆପଣଙ୍କର ଫାଇନାଲି ଡ୍ରଟା ହେଇଗଲା। ତ ଏହାପରେ ଦେଖନ୍ତୁ ଏଇ କଣରୁ ଆପଣ କ'ଣ କରିବେ, ମାପ ଫିତାରେ ଏମିତି ଦେଇଦେଲେ। ଦେଲା ପରେ ଏଇ ଜାଗାରୁ ଏତିକି ଆପଣ ଦେଖିବେ, ଏହାପରେ ଦେଖନ୍ତୁ ଏଇ ଜାଗାରୁ ଏତିକି ଆମର ଅଣ୍ଟା କେତେ ରହିଛି ନା, ଆମର ଅଣ୍ଟା 8.5 ରହିଛି। ତ ଏଇ ଜାଗାରୁ ଏମିତି ଯେମିତି ଆପଣ ମାପ ଫିତାରେ ରଖିବେ, ଯେମିତି 8.5 ହେଉଛି। ତ ଏହାପରେ ଏଇଠି ଫିତା ରଖି ଆପଣ 24ରେ ଚିହ୍ନ ଦେବେ। 25 ଇଞ୍ଚ ଆମର ଥିଲା। ତ 25 ଇଞ୍ଚରେ ଆପଣ କେବେ ଚିହ୍ନ ରଖିବେ ନାହିଁ, ଗୋଟେ ଇଞ୍ଚ ଏକ୍ସଟ୍ରା କରିବେ। ଆପଣ କେତେ ହେଲା, 26 ହେଲା। ତ ଏଇ ଜାଗାରୁ ଏତିକି ଆପଣ କ'ଣ କରିବେ, 26 ଇଞ୍ଚରେ ମାପ ଫିତା ରଖିବେ। ପୁଣି ଏଠି ରଖି 26ରେ ଏମିତି ମାପ ଫିତାରେ 26 ଇଞ୍ଚରେ ରଖିକି ଏମିତି ଡ୍ର କରିବେ। ତ ଏଇଟା ଆପଣ କଟିଗଲା, ଏଇଟା ଆପଣଙ୍କର ରହିଲା। ଏହାପରେ କଟିଂ କରିଦେବେ। ତ ଏଟା ଗୋଟେ ବାହାରିଗଲା। ତ ସେମିତି ଆଉ ଫାଳେ କପଡ଼ା ନେଇକି ଆପଣ ଏମିତି ହିଁ ଡ୍ର କରିବେ। ଯେମିତି ମାପ ନେଲେ
এই ଜାଗାରୁ ଏଇଟା ଗୋଟେ ସାଇଡ଼୍ ବାହାରିବ, କାହିଁକି ଆମେ ଡବଲ୍ ଫୋଲ୍ଡ କରିଛେ। ଆପଣ ଯଦି 4 ଫୋଲ୍ଡ କରିବେ ତେବେ ଆଗ ପଛ ବାହାରିଯିବ। ଆମେ ଯେହେତୁ ଡବଲ୍ ଫୋଲ୍ଡ କରିଛେ ତ ସେଥିପାଇଁ ଗୋଟେ ସାଇଡ଼୍ ବାହାରିବ। ଆଉ ଗୋଟେ ପୁଣି ଆଉ ଗୋଟେ ସାଇଡ଼୍ରେ କପଡ଼ା ନେବେ। ନେଲା ପରେ ଏମିତି 8-10 ମିନିଟ୍ 5ରେ ନେଲେ, ଏହାପରେ ତଳକୁ 26 ଇଞ୍ଚରେ ଚିହ୍ନ ନେବେ। ତ ଏଇ ଜାଗାରେ ଏତିକି 26 ଏମିତି ମାପ ଫିତା ବସେଇ ବସେଇ ଆପଣ ଏମିତି ଡ୍ର କରିଦେବେ। ତ ଏଇଟା ଏଇଭାବେ କଟିଯିବ। ତ ବାହାରିବ ଆପଣଙ୍କର ଏଇ ଜାଗାରୁ ଏତିକିଟା। ତ ତାକୁ ନେଇ ଆପଣ କ'ଣ କରିବେ, ଆଗ ପଟେ ଗୋଟେ ପଛ ପଟେ ଗୋଟେ ଜଏଣ୍ଟ ଦେଇକି ଆପଣ ସିଲେଇ କରିଦେବେ। ତ ମୁଁ ଆଶା କରୁଛି ଆପଣଙ୍କୁ କ୍ଲାସ୍ଟି ବହୁତ ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଥ୍ୟାଙ୍କ ୟୁ।